नमस्कार शुभ सका आज मे मस 18 तारीख शनिवार आज सका देश विदेश कतोटी गुरुत्वपूर्ण खबर रही है आसतु खबर गुड़ी नजर पकेबा। नंबर एक रही विजय महापात्र हेले बहिष्कृत बीजेपी रु बहिष्कृत हेले वरिष्ठ नेता विजय महापात्र। विजय महापात्र बीजेपी रु बहिष्कृत होती बीजेपी रु बहिष्कृत हेले वरिष्ठ नेता विजय महापात्र। दल विरोधी कार्य अनुशासन भंग करिबा अभियोग रे तांको विरोध रे कार्यानुष्ठान होईचि। बीजेपी रो राज्य कार्यकारिणी सदस्य थिले विजय सेपरी शारदा प्रधान ओ राकेश मल्लिक भी बीजेपी रु विदा होईचंती। महांगार शारदा प्रधान सोरर राकेश मल्लिक टिकट न मिलबारु उभयंकु स्वाधीन भाबे नामांकन करा जायचि। सेपटे ड्राइविंग लाइसेंस टेस्ट नियमरे बड़ परिवर्तन जून एक रु हेबो लागू। ड्राइविंग लाइसेंस पाइबा पाई सरकार नियम परिवर्तन करिछंती। आउ आपणकु सरकारी आंचलिक परिवहन ऑफिस आरटीओ रे ड्राइविंग टेस्ट देबाकु पड़िबो नाही कारण एबे घरोई संस्था मध्य ड्राइविंग टेस्ट करिपारिबे ओ सर्टिफिकेट इश्यू करिपारिबे। एही सर्टिफिकेट देखावे परे लोकमाने ड्राइविंग लाइसेंस पाइपारिबे। एही नुवा नियम जून 1, 2024 कु प्रभावशील हेबो। लोकमानकु एही सूचना देबाकु विज्ञप्ति जारी करा सरिछि। एही नुवा आइनी परिवेश उपरे बेस फोकस करा जिवो। प्राय 9 लाख रु पुराणा सरकारी गाड़ी को हटाई दिया जिवो। सेपटे ओडिशा विधानसभा निर्वाचन 19 रे ओडिशा आसिबे मोदी। 20 सकाळे श्रीजीवंकु दर्शन परे पुरी रे रोड शो करिबे। 19 तारीख संध्यारे पुणी ओडिशा आसिबे प्रधानमंत्री मोदी। सूचना देले राज्य बीजेपी सभापति मनमोहन सामल संध्या 7 टा रे राज्य बीजेपी कार्यकाळरे बैठक और समीक्षा करिबे। निर्वाचन को नहीं कर्मकर्तांक सहित समीक्षा करिबे प्रधानमंत्री। 19 तारीखें रात्रि जापन कर 20 तारीख से शिजु को दर्शन करेंगे मोदी। 20 तारीख सका पुरी में रोड शो करेंगे मोदी। पर अनुगुल और कटक प्रधानमंत्री को प्रचार कार्यक्रम रही। मोदी 6 तारीख में ब्रह्मपुर और नवरंगपुर संकल्प समावेश निर्वाचन सभा जोगद गत शुक्रवार 2 दिन ओडिशा गस्तरे आसी शुक्रवार राति भुवनेश्वर रोड शो करते। केबे लागिबो चलित वर्ष द्वितीय सूर्यपराग भारत यह देखा कि नहीं। सनातन धर्म रे सूर्य ग्रहण विशेष मान्यता रही तेणु चंद्र ग्रहण समय शुभ कि अशुभ ता जाणीबा आवश्यक रही। 2024 वर्षर प्रथम सूर्य ग्रहण 8 एप्रिल 2024 रे होइतला जहाँ अमेरिका रे सर्वाधिक प्रभाव पकाइतला। हेले एही ग्रहण भारतर दृश्यमान होइनथिला। एपरि चलित वर्ष द्वितीय सूर्य ग्रहण अक्टोबर मास सर्व पितृ अमावास्या रे लागिबाकु जाउछि। एभली परिस्थिति रे समस्त जानिबाकु चाहुछति जे ए वर्षर सूर्य ग्रहण भारतर दृश्यमान हेबो कि नाही। सूचना थाउ कि एप्रिल 8 रे लागिथिबा प्रथम सूर्य ग्रहण मध्य भारतर दृश्यमान होइ नथिला एवं द्वितीय सूर्य ग्रहण मध्य भारतरे देखा जिवो नाही। सेपटे एकक पीजी प्रवेशिका परीक्षा पई प्रकाश पाइला विज्ञप्ति। आजिठारु आवेदन आरंभ। एकक पीजी प्रवेशिका परीक्षा पई उच्च शिक्षा विभाग पक्षरु विज्ञप्ति प्रकाश पाइछि। राज्य में पोस्ट ग्रेजुएट पढ़ा इच्छुक छात्र छात्री आसी पीजी प्रवेशिका परीक्षा तारीख। उच्च शिक्षा विभाग तरफ पीजी एडमिशन करने प्रवेशिका परीक्षा तारीख घोषणा कर साम्स पोर्टाल रे सविशेष तथ्य उपलब्ध रही। छात्र छात्री मैंने www.samsodisha.gov.in माध्यम रे आवेदन करें। प्रकाश पाई विज्ञप्ति अनुसार आज पीजी एडमिशन पाई ऑनलाइन ले फॉर्म पूरण करें छात्र छात्री। मे 27 तारीख पर्यंत ऑनलाइन ले फॉर्म पूरण शेष तारीख रखा जाइछि। यापरे जून 22 तारीख दिन 11टा पर वेबसाइट रे हॉल टिकट उपलब्ध हेबो। जुलाई 3 तारीख रु जुलाई 14 तारीख भितर विभिन्न विषय रे पीजी परीक्षा हेबो। यापरे विभिन्न विषय रो रिजल्ट प्रकाश पाइबो बोली उच्च शिक्षा विभाग पक्षरु सूचना मिलिछि। सेपटे पुणी फेरिला ग्रीष्म प्रभाव। आसंता 20 और 21 तारीख में हीट वेव वार्निंग। राज्य में कालबैशाखी प्रभाव में अधिकांश स्थान में मिश्रित पाग रही। गत 2 दिन अपेक्षा आज तापमात्रा वृद्धि पाई। आसंता काली राज्य में गरम वृद्धि पाइब। राज्य को पुणी फेर ग्रीष्म प्रभाव। आगामी 2 रु 3 दिन राज्य में अधिकांश स्थान में तापमात्रा बढ़िया सहित उपकूल तथा यार पार्श्वर्ती स्थान में गुड़गुड़ी अधिक रही आकलन करणिपाग केन्द्र। सेपर मे 20 और 21 तारीख में हीट वेव जारी हो तेबे अपराह्न समय रे आभ्यंतरण तथा दक्षिण ओडिशा रे केतक जिले रे वर्षा हबार संभावना रही। पाणीपाग भाग अनुजाई बालेश्वर भद्रक जाजपुर केन्द्रापड़ा कटक जगत सिंहपुर पुरी खोर्धा नयागढ़ गंजाम गजपति एवं रायगढ़ रे गोटे 2 टी स्थान रे प्रबलरु अति प्रबल वर्षा होइपारे। वज्रपात सहित वर्षा हाँ नहीं चेतावनी जारी करणिपाग विभाग केन्द्र। दक्षिण ओडिशा रे गोटे किंबा 2 टी स्थान रे हालुकर मध्यम धरणर वर्षा होइपारे।
ସେପଟେ ସୁଭଦ୍ରା ଯୋଜନାରେ ମୋଦି ମହିଳାମାନଙ୍କୁ 50,000 ଟଙ୍କା ଦେବେ, କହିଲେ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କୁ ମାତ୍ର 54 ପଇସା ଦେଇ ଭୋଟ୍ କିଣିବାକୁ ବସିଛି ବିଜେଡି। ସାଲିଆସାହି ସମାବେଶରେ ଏଭଳି ଅଭିଯୋଗ ଆଣିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି ଯେ ବିଜେଡିରେ ଏବେ ମହିଳାଙ୍କ ପିଛା 1,000 ଟଙ୍କା ବାଣ୍ଟୁଛି ବା ଆଗକୁ ବାଣ୍ଟିବ। ହିସାବ ଦେଖିଲେ 5 ବର୍ଷରେ 1,826 ଦିନ ପାଇଁ ଦେଉଛି 1,000 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 54 ପଇସା ଦେଇ ଭୋଟ୍ ନେବାକୁ ବସିଛି ବିଜେଡି। ସୁଭଦ୍ରା ଯୋଜନାରେ ମୋଦି ମହିଳାଙ୍କୁ 50,000 ଟଙ୍କା ଦେବେ, ଆମେ 50,000 ଟଙ୍କା ନେବେ ନା 54 ପଇସା ନେବା, ଅପରାଜିତା ଷଡ଼ଙ୍ଗୀ ଏହି ପ୍ରଶ୍ନ କରିଛନ୍ତି। ଏଣିକି ଘର ଭଡ଼ାରେ ଲାଗିବ GST। ଆସିଲା ବଡ଼ ଖବର, ଭଡ଼ାଟିଆଙ୍କ ଉପରେ ଲାଗିବ ଅଧିକ ବୋଝ। GST ଅନୁସାରେ ସଂଶୋଧନ ପରେ ବର୍ତ୍ତମାନ ଆବାସିକ ସମ୍ପତ୍ତିରେ ରହୁଥିବା ଭଡ଼ାଟିଆମାନଙ୍କୁ 18% GST ଦେବାକୁ ପଡ଼ିବ। କେଉଁ ଭଡ଼ାଟିଆଙ୍କୁ GST ଦେବାକୁ ପଡ଼ିବ ଆସନ୍ତୁ ଜାଣିବା। 2017ରେ ଭାରତରେ GST ଆଇନ ଲାଗୁ କରାଯାଇଥିଲା। ଏହି ନିୟମ ହେଉଛି ସମଗ୍ର ଭାରତରେ ସାମଗ୍ରୀ ଏବଂ ସେବା ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ ଲାଗୁ ହୋଇଥିବା ଏକ ପରୋକ୍ଷ କର। GST ଆଇନରେ କିଛି ସ୍କାପ୍ ତିଆରି କରାଯାଇଛି ଯେଉଁଥିରେ GST ଟ୍ୟାକ୍ସ ଶତକଡ଼ା ସ୍ଥିର କରାଯାଇଛି। ଏହାର ଅର୍ଥ ହେଉଛି ଏକ ଆଇଟମ ଉପରେ କେତେ ପ୍ରତିଶତ GST ଆଦାୟ କରାଯିବ। GST ନୂଆ ସଂଶୋଧନ ପରେ ବର୍ତ୍ତମାନ ଆବାସିକ ସମ୍ପତ୍ତିରେ ରହୁଥିବା ଭଡ଼ାଟିଆମାନଙ୍କୁ 18% GST ଦେବାକୁ ପଡ଼ିବ। ଆସିଲା ଆବାସ ଯୋଜନାକୁ ନେଇ ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଯଦି ଆପଣ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ ତାହେଲେ ଆପଣଙ୍କର ନୂଆ ଲିଷ୍ଟ ଆସିଯିବ। ଏହି ଯୋଜନା ଲାଭ ଯୋଗାଇ ଦେବାକୁ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣ ଗରିବ ତାହେଲେ ନିଶ୍ଚିତ ଏହି ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ PM ଆବାସ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। March 25 ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲ ଭିଜିଟ୍ କରିପାରିବେ। ସେପଟେ T20 ବିଶ୍ୱକପ୍ ପୂର୍ବରୁ ଆସିଲା ଅଭ୍ୟାସ ମ୍ୟାଚ୍ର ଖେଳ ସୂଚୀ। ଆନ୍ତର୍ଜାତିକ କ୍ରିକେଟ୍ ପରିଷଦ ICC ଶୁକ୍ରବାର ଦିନ ଘୋଷଣା କରିଛି ଯେ June 1 ଆମେରିକାରେ ହେବାକୁ ଥିବା T20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ଭେଟିବ। ଭାରତ ମ୍ୟାଚ୍ ସ୍ଥାନରେ ଏ ସମୟ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ICC ପକ୍ଷରୁ କୁହାଯାଇଛି ଯେ 20 ଟିମ୍ ମଧ୍ୟରୁ 17ଟି ଆମେରିକା ଏବଂ ତ୍ରିନାଦ ଏବଂ ଟୋବାଗୋରେ ଅଭ୍ୟାସ ଖେଳାଯିବ। ଦକ୍ଷିଣ ଆଫ୍ରିକା 29 ମେରେ ଫ୍ଲୋରିଡ଼ାରେ ଇଣ୍ଟ୍ରାଷ୍ଟାର୍ଡ ମ୍ୟାଚ୍ ଖେଳାଯିବ। ସେପଟେ ଝିଅମାନଙ୍କୁ ମିଳିବ 5,000 ଟଙ୍କା। ଗ୍ରାମାଞ୍ଚଳ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଲାଭ ପାଇଁ ପ୍ରତ୍ୟେକ ଝିଅମାନଙ୍କୁ ମିଳିବ 5,000 ଟଙ୍କା। ଯୋଜନା ପ୍ରତିବର୍ଷ ସରକାର ଝିଅମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି ତେବେ ଏହି ଆର୍ଟିକଲଟିକୁ ଧ୍ୟାନ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ ଓ ଝିଅମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଲାଭ ଉଠାଇବାକୁ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ରହିଛି କହିବାକୁ ଯାଉଛି। ଏହି ଯୋଜନା ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱ ରହିଛି। ଏହି ଯୋଜନାର ପୂର୍ବରୁ ଅନେକ ଛାତ୍ରଛାତ୍ରୀ ଲାଭ ଉଠାଇ ସାରିଛନ୍ତି। ଯେଉଁମାନେ 12ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କର ଆକାଉଣ୍ଟକୁ 500 ଟଙ୍କା ଲେଖାଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5,000 ଟଙ୍କା ଲେଖା ପାଇବେ। ଗ୍ରାମାଞ୍ଚଳ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଛାତ୍ରୀ ଜଣକ 60% ମାର୍କ ଆଣିଥିବା ଜରୁରୀ। ଆର୍ଥିକ ରୂପେ ଅନଗ୍ରସର ସ୍ଥିତିରେ ପରିବାର ଝିଅଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ତେବେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଏହି ଯୋଜନାରେ ସାମିଲ ହେବାକୁ ଆଧାର କାର୍ଡ, ଜାତି ପ୍ରମାଣପତ୍ର, 10ମ ଶ୍ରେଣୀର ମାର୍କସିଟ୍, ଠିକଣା ପ୍ରମାଣପତ୍ର, କଲେଜ ଆଧାର କାର୍ଡ, ଇମେଲ ଆଦି ସହିତ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାହା ସହିତ ପାନ୍ କାର୍ଡ, ବ୍ୟାଙ୍କ ପାସ୍ବୁକ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେପଟେ କେବେ ଆସିବ ମ୍ୟାଟ୍ରିକ୍ ରେଜଲ୍ଟ? 10ମ ପରୀକ୍ଷା ଫଳକୁ ନେଇ ବଡ଼ ଖବର। ଚଳିତ ମାସ 4ର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ 10ମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଛି।
ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ଦଶମ ଫଳାଫଳ ପ୍ରକାଶ ବ୍ୟବସ୍ଥା ଏଥର କିଛି ନୂଆ ପଦକ୍ଷେପ ନେବାକୁ ଫଳ ପ୍ରକାଶ କରି ଆକଳନ କରିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତିତ୍ୱ ପ୍ରାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏବେ ବି ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି ବୋର୍ଡ଼। ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାନ୍ତରରେ ରେଜଲ୍ଟ ସାର୍ଟିଫିକେଟ୍ ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରିବାକୁ ଯୋଜନା କରିଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ କେଉଁ ମୋବାଇଲରୁ ରେଜିଷ୍ଟ୍ରେସନ କରାଇଥିଲେ ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ସେପଟେ 19ରେ ଆସିବେ ମୋଦି। 19 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପାଖାପାଖି ଘଣ୍ଟାଏ ନିର୍ବାଚନ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିବେ। 20 ତାରିଖ ସକାଳେ ପୁରୀ ଯାଇ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ପୁରୀ ବଡ଼ିଦାଣ୍ଡରେ ମୋଦିଙ୍କ ରୋଡ୍ ଶୋ ଦେଖିବାକୁ ମିଳିବ। ସେପଟେ ରାଉରକେଲା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନୀ ପ୍ରଚାର ବେଳେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଉରକେଲାର ଏରୋଡ୍ରୋମ୍ ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। ସୁନ୍ଦରଗଡ଼ ଜିଲ୍ଲାର 7 ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀ ତଥା ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମଙ୍କ ପାଇଁ ଭୋଟ୍ ଭିକ୍ଷା କରିବେ। ଅମିତ ଶାହାଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ଅମିତ ଶାହାଙ୍କ ସ୍ୱତନ୍ତ୍ର ବିମାନ ଯୋଗେ ଉତ୍ତରପ୍ରଦେଶର ଆମେଠିରୁ ଅପରାହ୍ନ 2:30ରେ ବାହାରି ଅପରାହ୍ନ 4ଟାରେ ରାଉରକେଲା ବିମାନବନ୍ଦରରେ ଅବତରଣ କରିବେ। ରାଉରକେଲା ବିମାନବନ୍ଦରରେ ଅବତରଣ କରିବା ପରେ 4:05ରେ ବିମାନବନ୍ଦରରେ ବାହାରି 4:10ରେ ଏରୋଡ୍ରୋମ୍ ପଡ଼ିଆରେ ଆୟୋଜିତ ନିର୍ବାଚନ ସମାବେଶରେ ଅମିତ ଶାହା ପହଞ୍ଚିବେ। ନିର୍ବାଚନ ସଭାରେ ଅପରାହ୍ନ 4:10ରୁ 4:50 ପର୍ଯ୍ୟନ୍ତ ନିର୍ବାଚନୀ ଭାଷଣ ଦେବେ। ପଟେ ନବୀନଙ୍କ ବଡ଼ ଗ୍ୟାରେଣ୍ଟି, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଣିବ ଯୁବ ବଜେଟ୍। ନିର୍ବାଚନରେ ଜିତିବା ଲକ୍ଷ୍ୟରେ ପ୍ରତ୍ୟେକ ରାଜନୈତିକ ଦଳ ଏକାଧିକ ଗ୍ୟାରେଣ୍ଟି ଦେବାରେ ବ୍ୟସ୍ତ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ 24 ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। ଓଡ଼ିଶାକୁ ଆହୁରି ବଳଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ଦଳର ଇସ୍ତିହାର କମିଟିରେ ଆବାହକ ଡକ୍ଟର ଅମର ପଟ୍ଟନାୟକ ବିସ୍ତୃତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦଶନ୍ଧିରେ ଯୁବବର୍ଗ ସେମାନେ ଆମ ରାଜ୍ୟକୁ ସଶକ୍ତ କରିବେ। ଓଡ଼ିଶା ଯୁବଶକ୍ତି ପରାକାଷ୍ଠ ଓ ସାରା ବିଶ୍ୱ ଦେଖିବ। ଯୁବ ବଜେଟ୍ ଯୁବବର୍ଗଙ୍କ ସାମଗ୍ରୀ ବିକାଶ ପାଇଁ ପ୍ରତିବର୍ଷ 10,000 କୋଟି ହିସାବରେ ଆଗାମୀ 10 ବର୍ଷରେ 1,00,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟ କୌଣସି ଦଳ ସେମାନଙ୍କର ନିର୍ବାଚନ ଇସ୍ତାହାର ଏବଂ ବାୟଦରେ ଉଲ୍ଲେଖ କରିନାହାନ୍ତି। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ବାର୍ଷିକ ବଜେଟ୍ ସ୍ୱତନ୍ତ୍ର ବଜେଟ୍ ଭାବରେ ଯୁବ ବଜେଟ୍ ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ସେପଟେ ଓଡ଼ିଶାରେ 27 ଲକ୍ଷ ପରିବାରକୁ ପକ୍କା ଘର ମିଳିନାହିଁ। ଆବାସ ଯୋଜନାରେ ମୋଦି ସରକାର ଦେଶରେ 4 କୋଟି ପରିବାରକୁ ପକ୍କା ଘର ଦେଇଛନ୍ତି। ଏହି ଯୋଜନାରେ ଓଡ଼ିଶାରେ ଠିକ୍ ଭାବେ ବ୍ୟବହାର ହୋଇନାହିଁ। ଓଡ଼ିଶାରେ ଏବେ 27 ଲକ୍ଷ ପରିବାରକୁ ପକ୍କା ଘର ମିଳିପାରିନାହିଁ। ସେହିପରି 24 ଲକ୍ଷ ପରିବାର ଘରେ ପାଇପ୍ ପାଣି ବ୍ୟବସ୍ଥା ଦିଆଯାଇ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଅପରାହ୍ନରେ ଏହା କହିଛନ୍ତି। ଭାରତୀୟ ଜନତା ପାର୍ଟି ବିଜୟ ସଂକଳ୍ପ ସମାବେଶରେ ଶାହା କଡ଼ା ଭାଷାରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି। ସେପଟେ ଆସିଲା ଖୁସି ଖବର, ମଧୁମେହ ହୃଦଘାତ ସହିତ 41 ଔଷଧର କମ୍ ହେବ ମୂଲ୍ୟ। ନିର୍ବାଚନ ଭିତରେ ସରକାର ଖୁସି ଖବର ଆଣିଛନ୍ତି। ମଧୁମେହ ହୃଦଘାତ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ରୋଗର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧର ମୂଲ୍ୟ କମ୍ ହେବ। ମୋଟ 41 ଔଷଧର ମୂଲ୍ୟ କମ୍ ହେବ ବୋଲି ଭାରତ ସରକାର ଔଷଧ ବିଭାଗ ସୂଚନା ଦେଇଛି। 2021 ପରିସଂଖ୍ୟାନ ମୁତାବକ ଭାରତରେ ଏବେ 7 କୋଟିରୁ ଅଧିକ ନାଗରିକ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଏହାସହ କୋଭିଡ୍ ମହାମାରୀ ପରେ ଦେଶର ହୃଦଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏମାନଙ୍କ ଚିକିତ୍ସା ଖର୍ଚ୍ଚ କମାଇବାକୁ 41 ପ୍ରକାର ଔଷଧର ଦାମ କମ୍ କରାଯାଇଛି। ସେପଟେ ଆଜି ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 67,850 ଟଙ୍କା ହୋଇଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,020 ଟଙ୍କା ରହିଛି। ସେପରି ରାଜଧାନୀ ଭୁବନେଶ୍ୱରରେ ସୁନାର ଦାମ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,850 ଟଙ୍କା ହୋଇଥିବାବେଳେ 74,220 ଟଙ୍କା ରହିଛି। ସେପରି ଦେଶର ପ୍ରମୁଖ ସହରରେ ସୁନାର ଦର କମିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 67,850 ଟଙ୍କା ଓ 74,020 ଟଙ୍କା ଥିବା ରେକର୍ଡ଼ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।